ଆଉ କଂଗ୍ରେସ ଦଳ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ରାଜରାସ୍ତା କଲେ ଏବଂ ବିଜେ ଅଫିସରେ ପଶିବାକୁ ବି ମଧ୍ୟ ଦୁଇମତ ହବ ନା। ଇଏ ସରକାର ଫେଲ ଫେଲରେ ଚାଲୁଥିବା ସରକାର, କଥା କୁହା ସରକାର। ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଛି, ମୋହନ ସରକାରର 100 ଦିନର ସବୁଠୁ ବଡ ବିଫଳତା ଏବଂ ତାଙ୍କ ମୋହନ ସରକାରଙ୍କ ମୁହଁରେ କାଳି ବୋଳା ଯାଇଛି। ଓଡ଼ିଶାରେ ଘଟଣା ପରେ ଘଟଣା, ଦୁଷ୍କର୍ମ, ଗଣ ଦୁଷ୍କର୍ମ ମହିଳାମାନଙ୍କ ସହିତ ଘଟି ଚାଲିଛି, କିନ୍ତୁ ଆଜି ତାଙ୍କ ମୁହଁରେ କେଉଁଠି ନା କେଉଁଠି ହେଭି କ୍ୱିକ୍ ଦିଆଯାଇଛି। ସିଏ କେଉଁଠି ନା କେଉଁଠି ରିମୋଟ କଣ୍ଟ୍ରୋଲ ଯେଉଁଠି ଦିଲ୍ଲୀରେ ଅଛି ସେ ଦ୍ୱାରା ପରିଚାଳିତ। ଦ୍ୱିତୀୟ କଥା ମୁଁ କହିବି, 100 ଦିନର ସରକାର କାଲି ପୁରୀରେ ତାର ସଫଳତା ବଖାଣୁଥିଲା। ମୁଁ କହିବି, କହିବା ପାଇଁ ଚାହିଁବି, ଇଏ ସରକାର ଫେଲ ଫେଲରେ ଚାଲୁଥିବା ସରକାର, କଥା କୁହା ସରକାର। ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଛି, ମୋହନ ସରକାରର 100 ଦିନର ସବୁଠୁ ବଡ ବିଫଳତା ଏବଂ ତାଙ୍କ ମୋହନ ସରକାରଙ୍କ ମୁହଁରେ କାଳି ବୋଳା ଯାଇଛି। ୟାଠୁ ବଡ ଦୁର୍ଭାଗ୍ୟର କଥା କିଛି ଖାଇ ନ ପାରେ। ଆଉ ଗୋଟେ କଥା କହିବି, ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ଯେତେବେଳେ ସରକାରକୁ ଆସିଲାରେ ପ୍ରଥମ ଆସିବା ପରେ ପ୍ରଥମ ସଭାରେ କହିଥିଲେ, ଏଇ ପୋଲିସ ପ୍ରଶାସନ ବାବୁରାଜ ମାନଙ୍କୁ କେମିତି କାମ କରାଯାଏ ସେଇଟା ଏ ସରକାରକୁ ପରେ ବେଶ ଭଲ ହେଇଥିଲା। ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆଜି ଏଇଠି ପୋଲିସ ପ୍ରଶାସନକୁ ଆଉ ବାବୁରାଜଙ୍କୁ କାମ କରାଇବା କେଭି ସିଂ ଦେଓ କୁଆଡ଼େ ଗଲେ? ବୋଧ ହୁଏ ତାଙ୍କର ଭାଷଣ ଫମ୍ପା ମାଠିଆର ଶବ୍ଦ ବେଶୀ ଥିଲା ପରି ଯେଉଁ କୁହାଯାଏ ପୋଷା ପୋଷା ଶୁଆର ଘୋଷା ଭାଷଣ ଥିଲା। ସେମାନଙ୍କର କେବଳ ଯାହା ଲେଖା ଯାଇଥାଏ ସେମାନେ ପୋଷା ଶୁଆ ଆଉ ଘୋଷା ଭାଷଣ ହିଁ କୁହନ୍ତି, ନଚେତ୍ ତାଙ୍କର ପ୍ରତିକ୍ରିୟା ଉପମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଜଣଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳନ୍ତା ନାହିଁ। ତେଣୁ ଏହାକୁ ଆମେ ଅତ୍ୟନ୍ତ ଭାବେ ନିନ୍ଦା କରୁଛୁ। ଆଉ କଂଗ୍ରେସ ଦଳ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।